ଗଲା। ତାପରେ ସେକେଣ୍ଡ କଥା ଯେଉଁ ଆମର ହେଲା କ'ଣ, ଏଇଟା ଆମର କୁହାହେଉଛି ଏବେ ପ୍ରାୟ ସବୁଠି ଦେଖିବ, ସବୁ ଜାଗାରେ ହେଉଛି, ନେତାମାନଙ୍କ ଜାଗା ତ କମ ଫାଷ୍ଟ। ତାପରେ ଆମର ଯିଏ ଅଛନ୍ତି, ଧର କିଏ ପଦାଧିକାରୀ ଅଛନ୍ତି, ଧର ଜଣେ କହୁଛି ଆମେ ମନ୍ତ୍ରୀଙ୍କର ଆମେ ଅଛୁ, ମନ୍ତ୍ରୀଙ୍କର କ'ଣ ନମିନି ହଉ କି ମନ୍ତ୍ରୀଙ୍କର ଦାୟିତ୍ୱ ହଉ କି ଯାହା ହେଇଛନ୍ତି। ଭାଇ, ତମେ ସିନା ମନ୍ତ୍ରୀଙ୍କ ନମିନି, ଆମେ ବି ଚୁଡ଼ି ପିନ୍ଧିଛୁ କି? ଆମେ ବି ମନ୍ତ୍ରୀଙ୍କର ସପୋର୍ଟର। ଆମେ ବି ତମର ମନ୍ତ୍ରୀ ତମକୁ କରୁଛନ୍ତି, ଆମେ ବି ମନ୍ତ୍ରୀକୁ ଆମେ କରୁଛୁ। ଆମର ହକ୍ ଅଛି। ମନ୍ତ୍ରୀଙ୍କ ପାଇଁ ମୁଁ ଭୋଟ ମାଗିଛି କି ମନ୍ତ୍ରୀଙ୍କ ପାଇଁ ଘର ଘର ବୁଲିଛି କି ଦଳ ପାଇଁ ମୁଁ ଦଳ କ'ଣ ନିୟମ କରି ନା କ'ଣ ଦଳର କ'ଣ କ'ଣ ଅଛି, ମାନେ ଏଇ ପ୍ରଚାର ମୁଁ ବି କରିଛି। ମୁଁ ବି ପ୍ରଚାର କରୁଛି ମନ୍ତ୍ରୀଙ୍କ ପାଇଁ। ଘର ଘର ମୁଁ ବି ଯାଇଛି। ଘରୁ 2.5 ମାସ 3 ମାସ ଖାଲି ଘରକୁ ଆସିନି, ନ ଆସିନା ବାହାରେ ବୁଲିଛି, ଝାଟି ମାଟି ଘରେ ଶୋଇଛି। ବୁଝିପାରିଲା ନାଇଁ? ତ ଫାଷ୍ଟ କଥା ହେଲା ଆମେ ବିରୋଧ କରୁନାହାନ୍ତି କେହି। ଆଉ ଗୋଟେ ଚାଲିଛି କ'ଣ, ମନ୍ତ୍ରୀଙ୍କର ଜାଲିଆତି ଗୋଟେ ଚାଲୁଛି ବି, ଜାଲିଆତି ବି କରୁଛନ୍ତି। ଧର ଡିପି ଆପ୍, ଧର୍ମେନ୍ଦ୍ର ପ୍ରଧାନଙ୍କ ଆପ୍, ଧର୍ମେନ୍ଦ୍ର ପ୍ରଧାନଙ୍କ ଆପ୍ରେ କ'ଣ ଆମେ ରହିପାରିବୁନି କି କ'ଣ? ଆମେ ମନ୍ତ୍ରୀଙ୍କ ଯେତେବେଳୁ ଆମର କାମ ହେଲା, ଯେତେବେଳେ ଆମର ବିଜେପିର ଯେତେବେଳୁ ମେମ୍ବରସିପ୍ କାମ ହେଲା, ନିଜର 200 300 ମେମ୍ବରସିପ୍ କରିକିନା ମନ୍ତ୍ରୀଙ୍କର 2 300 କରିକି ଅନ୍ୟାନ୍ୟ ଲୋକମାନଙ୍କ ଆକ୍ଟିଭ ମେମ୍ବର କେମିତି ହେବେ ସେ ଦିଗରେ ଆଗ୍ରହ ହେଇନା ସମସ୍ତଙ୍କର 100 100 କଣ 3 4 ଜଣଙ୍କର ମୁଁ ନିଜେ କରିଛି। ଏଇଟା କାହା ମିଶି ନାହିଁ, ମୁଁ ନିଜେ କରିଛି। ଯେହେତୁ ମୁଁ ହେତିକି କରିପାରୁଛି, ମନ୍ତ୍ରୀଙ୍କ ଆପରେ ମୁଁ କରିପାରିନି 500 1000 5000 କରିପାରିବିନି କି? ହେଇପାରିବନି କି? ଯଦି ହେଇ ଜିନିଷଟା ହଉନି ତ କାରଣ ନାଇଁ। ଆମର ଯଦି ଏଠି କିଏ ଯଦି ମୁହଁ ଖୋଲିଲା, ନାଇଁ ଭାଇ, ତା ପଛଆଡ଼େ ପେଲି ଦେଉଛନ୍ତି, 2 ଲକ୍ଷ ଟଙ୍କା କି 5 ଲକ୍ଷ ଟଙ୍କା କାମ ଦେଇ ଦେଉଛନ୍ତି, ବାସ୍ ସେ ତାର ବାଏ। କ'ଣ ପାଇଁ? ମାନେ କ'ଣ ପାଇଁ ଏଗୁଡ଼ାକ ହବ? ମାନେ ଯିଏ ବିରୋଧ କରୁଛି ତାଙ୍କୁ କ'ଣ ପାଇଁ 500 ଟଙ୍କା କି 200 ଟଙ୍କାର ମୁଣ୍ଡର ବିକିଲା ଭଳିଆ କାହିଁ କରୁଛନ୍ତି? ନୂଆ କର୍ମୀ ଯେଉଁମାନେ ଅଛନ୍ତି, ଧର ନୂଆ କର୍ମୀ ଯିଏ ବି ଅଛି, ନୂଆ କର୍ମୀ ତ କୁହାହବନି, ଯିଏ ତ ଦଳକୁ ଆସିନି ତାକୁ ଆଗ ତମେ କହୁଛ ନେ କାମ କର ଆସେ କହିଦେଉଛ, କାମ 10 ଲକ୍ଷ 15 ଲକ୍ଷ 20 ଲକ୍ଷ ଦେଇଦେଉଛ, କାମ କରିଦେଉଛ। ଯେଉଁମାନେ ଆମର ପୁରୁଣା କର୍ମୀ ଥିଲେ, ତା ବାଦେ ଆମର ସେମାନେ କ'ଣ ପଟକା ଧରିଥିଲେ ଏତିକି ବର୍ଷ ହେଲାନି, ପେଟ୍ରୋଲ 200 ଟଙ୍କାରେ ତେଲ ପକେଇ ନାହିଁ, ପେଟ୍ରୋଲ ଆସ 200 ଟଙ୍କାର ପେଟ୍ରୋଲ ପକେଇ ନା ନାଇଁ, ତମେ ରାଲି ଆସ ପ୍ରୋଗ୍ରାମ। ସେ କ'ଣ ସବୁ ରାଲି ପ୍ରୋଗ୍ରାମ କରିବ? 24 ବର୍ଷ ସଂଘର୍ଷ କଲା, ତା ପୂର୍ବରୁ ନାହିଁ କେବେଠୁ ସଂଘର୍ଷ କଲା? 24 ବର୍ଷ ବୋଲା କେବେଠାରୁ ସଂଘର୍ଷ କଲାନି ସେ, ଆଜି ସଂଘର୍ଷ କରିନି ତ? ଏଗୁଡ଼ା କିଏ ଦେଖୁଛି? କିଛି ଦିନ ପୂର୍ବର କଥା ବି, ଆମ ଆଠମଲ୍ଲିକ ଯୁବ ମୋର୍ଚ୍ଚା କଥା କହୁଛି। ଆଠମଲ୍ଲିକ ଯୁବ ମୋର୍ଚ୍ଚାରେ ଅନ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, କେଉଁ ନେତାଙ୍କ ସହଯୋଗ ନାହିଁ ବୋଲି ସେ ବାଧ୍ୟ ହୋଇକି ଯାଉଛନ୍ତି ଅଲଗା ମାନଙ୍କ ସହିତ। କାହିଁ ଆଠମଲ୍ଲିକର ନେତା ନାହାନ୍ତି? ଆଠମଲ୍ଲିକର ନେତା ଆସି କେହି ନାହିଁ ଏଠି? ବାହାର ନେତା ଆସିନା ଏଠି ଶାସନ କରିବେ କ'ଣ ପାଇଁ? ଭାଇ, ଆମେ ବି ନିଜେ